ଆଜି ମହାପ୍ରଭୁଙ୍କର ଯେଉଁ ପବିତ୍ର ଅନବସର ଦିନର ପ୍ରଥମ ଦିନ ତେଣୁ କୋଭିଡ଼ କଟକଣା ଯୋଗୁଁ ଆମର ହଣ୍ଡ୍ରେଡ଼୍ ଫୋର୍ଟି ଫୋର୍ ମନ୍ଦିର ଚାରିପଟେ ଲାଗିଛି ଆଉ ବ୍ୟାରିକେଟ୍ ଦ୍ଵାରା ସବୁ ଚାରିପଟକୁ ସିଲ୍ କରାଯାଇଛି ପୁଲିସ୍ ପ୍ରଶାସନ ଏଠି ସଜାଗ ଅଛନ୍ତି କୌଣସି ଭକ୍ତ ଯେମିତି ଦର୍ଶନ କରିବାକୁ ନ ଆସିପାରିବେ ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ଏଇ ଯେଉଁ ଅନବସର ଚାଲିଛି ଏଇଟା ଦୀର୍ଘ ପାଞ୍ଚଶହ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରମ୍ପରା ଚାଲି ଆସିଛି ଏଇଟା ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଚୈତନ୍ୟ ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀଅଦ ଗଦାଧର ଶ୍ରୀବାସ ଆଦି ଗୌରୁ ଭକ୍ତ ବୃନ୍ଦ ଚୈତନ୍ୟ ମହାପ୍ରଭୁ ଯେତେବେଳେ ପନ୍ଦରଶହ ଦଶ ମସିହାରେ ନଦୀ ଆରୁ ପାଦରେ ଚାଲି ଚାଲି ଆସି ଶ୍ରୀମନ୍ଦିରରେ ପହଞ୍ଚିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ସେ ସମୟରେ ଜଗନ୍ନାଥର ଦର୍ଶନର ମାନେ ଅନବସର ଦର୍ଶନର ତୃତୀୟ ଦିନ ସେ ସମୟରେ ଜଗନ୍ନାଥଙ୍କ ଦର୍ଜା ବନ୍ଦ ଥିଲା ତେଣୁ ସେ ପଣ୍ଡା ପଢ଼ିବାକୁ ଜଗନ୍ନାଥଙ୍କୁ ପଚାରିଲେ କି ଆଜି କ'ଣ ଜଗନ୍ନାଥ ଦର୍ଶନ ବନ୍ଦ ଅଛି ନା ଏଇ ପନ୍ଦର ଦିନଟା ପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ଦର୍ଶନ ବନ୍ଦ ଅଛି କେବଳ ଭଗବାନଙ୍କୁ ଜ୍ୱର ହୋଇଛି ବୋଲି ଏଇଟା ବନ୍ଦ ଅଛି ତେଣୁ ଏଠାରେ ପବ୍ଲିକ ଦର୍ଶନ କେହି କରିପାରିବନି ତେଣୁ ଚୈତନ୍ୟ ଭାବରୁ ଚିନ୍ତା କଲେ ଭଗବାନଙ୍କୁ କ'ଣ ଜର ହେବ ଯେ ଜ୍ୱର ସୃଷ୍ଟି କରିବା ବେଳକୁ ତାକୁ କ'ଣ ଜ୍ୱର ହୋଇଛି ତେଣୁ ଯଦି ଦର୍ଶନ ଆଜି ନ ପାଇଲି ତେଣୁ ମୁଁ ଯାଉଛି ପାପ ଶରୀରକୁ ସମୁଦ୍ରରେ ପ୍ରାଣ ବିସର୍ଜନ କରିଥିଲି ଏଇ କଥା ଚିନ୍ତା କରି ସେ କାନ୍ଦି କାନ୍ଦି ଶ୍ରୀମନ୍ଦିର ପରିତ୍ୟାଗ କରି ଯେଉଁ ସମୁଦ୍ର ପାଣି ଭିତରେ ପ୍ରାଣ ବିସର୍ଜନ କରନ୍ତି ସେହି ସମୟରେ ଜଗନ୍ନାଥଙ୍କ ଶୂନ୍ୟବାଣୀ ଦ୍ୱାରା ପ୍ରକୃତ କଲେ ଏହି ଚୈତନ୍ୟ ତୁମେ ମୋର ପରମ ଭକ୍ତ ଆଉ ମୋର ଅଂଶବିଶେଷ ତୁମେ ଏଠି ପନ୍ଦର ଦିନଟା ମୋର ଦର୍ଶନ ପାଇବନି ତୁମେ ଏଠୁ ପଶ୍ଚିମ ଦିଗକୁ ଚାରି କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଏକ ସୁମରମ ସ୍ଥାନ ଅଛି ସେଠାରେ ମୋର ଚତୁର୍ଭୁଜ ରୂପ ଶଙ୍ଖଚକ୍ର କଦାପଦ୍ମ ରୂପରେ ଗୋଟିଏ ଦିନ ତୁମେ ଦର୍ଶନ କରିବ ଏହି ପନ୍ଦର ଦିନ ଭିତରେ ଆମର ଜଗନ୍ନାଥ ଦର୍ଶନର ତିନିଶହ ପଚାଶ ଦିନ ଦର୍ଶନର ଫଳପ୍ରାପ୍ତି ହେବ ତେଣୁ ସେହିଦିନଠାରୁ ଏହି ଅନବସର ଦର୍ଶନ ଚାଲିଅଛି ଆଜି ମହାପ୍ରଭୁ ଅଲାନାଥଙ୍କର ପବିତ୍ର ଅନବସର ପ୍ରଥମ ଦିନ ଆଜି ରାତି ଚାରିଟାରୁ ଦୁଆର ଫିଟାଯାଇ ମଙ୍ଗଳା ଆଳତି ପରେ ତା'ପରେ ମହାପ୍ରଭୁଙ୍କର ତଡ଼ବ ଲାଗି କରାଇ ମାନେ ଆମର ତଡ଼ବ ଲାଗି କରାଯାଇଛି ତଡ଼ବ ଲାଗି ପରେ ଅବକାଶ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲ ଉଠିଥିଲା ତା'ପରେ ଦିନ ସାଢ଼େ ବାରଟା ବେଳକୁ ମହାପ୍ରଭୁଙ୍କର ସକାଳ ଧୂପ ହେଲା ସାଢ଼େ ଦୁଇଟା ବେଳକୁ ମହାପ୍ରଭୁଙ୍କର ଦିହପୋର ଧୂପ ବା କ୍ଷୀରି ଧୂପ ହେବ ସାଢ଼େ ଦୁଇଟା ପରେ ମହାପ୍ରଭୁଙ୍କର ଧୂପ ସରିଲା ପରେ ମହାପ୍ରଭୁ ପହଡ଼ ହେବେ ସନ୍ଧ୍ୟା ସାଢ଼େ ଛଅଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଆରତି ହେବ ସାଢ଼େ ଆଠଟା ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସାଢ଼େ ନଅଟା ବେଳକୁ ମହାପ୍ରଭୁ ବଡ଼ସିଂହାରାର ବେଶ ସାଢ଼େ ଦଶଟା ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ ତା'ପରେ ଏଗାରଟା ବେଳକୁ ମହାପ୍ରଭୁ ପହଡ଼ ହେବେ ତେଣୁ କୋଭିଡ଼ ମହାମାରୀ ଯୋଗୁଁ କୌଣସି ଭକ୍ତ ଏ ଦୁର୍ଲଭ ଦର୍ଶନରୁ ବଞ୍ଚିତ ହେବେ କୌଣସି ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରି ପାରିବେ ନାହିଁ ଯେ ନୃସି ଶୁଣିଆ ସତ୍ୟ ସଂକଳ୍ପ ଆଉ ସଂଘର୍ଷ